ନମସ୍କାର ପିଲାମାନେ, ଆଜି ଆମେ ତ୍ରିଭୁଜର ସର୍ବସମତା ବିଷୟରେ ଅଧ୍ୟୟନ କରିବା। ଆଜିର ଆଲୋଚନାରେ ଆମେ ଉପପାଦ୍ୟ 14ରୁ ନେଇ ଉପପାଦ୍ୟ 18 ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ଉପପାଦ୍ୟ 14 ବିଷୟରେ କିଛି ଆଲୋଚନା କରିବା। ଉପପାଦ୍ୟ 14 କୁହେ ଯେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଆମେ ଏହା ପୂର୍ବରୁ ବାହୁଗୁଡ଼ିକର ସର୍ବସମତା ଏବଂ କୋଣଗୁଡ଼ିକର ସର୍ବସମତା କିପରି ନିର୍ଣ୍ଣୟ କରିପାରିବା, ତାହା ବିଷୟରେ ଆଲୋଚନା କରିସାରିଛେ। ଏଠାରେ ଆମେ ସେହି ତଥ୍ୟଗୁଡ଼ିକୁ ବ୍ୟବହାର କରି ଗୋଟିଏ ତ୍ରିଭୁଜର ଯଦି ତିନୋଟି ବାହୁ ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁ ସହ ସର୍ବସମ ଅଛି, ତେବେ ତ୍ରିଭୁଜ ଦୁଇଟି କିପରି ସର୍ବସମ ହେବେ, ତାହା ପ୍ରମାଣ କରିବା। ପ୍ରଥମେ ଆମେ ଏହି ପ୍ରମାଣ କରିବା ପାଇଁ କିଛି ଅଙ୍କନ କରିବା। ମନେକର ଆମେ ପ୍ରଥମ ତ୍ରିଭୁଜ ABCଟି ଅଙ୍କନ କଲେ। ABCରେ BC ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଉ। ଏଠାରେ ତୁମେ BC ବାହୁ ଲକ୍ଷ୍ୟ କରିପାରୁଥିବ, ଯାହାକି ପ୍ରଥମ ତ୍ରିଭୁଜର ଭୂମି ଅଟେ। ଦତ୍ତ ଅଛି ଯେ ତ୍ରିଭୁଜର ତିନୋଟି ବାହୁ ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁ ସହ ସର୍ବସମ ଅଟେ। ତେଣୁ ଆମେ ଦ୍ୱିତୀୟ ତ୍ରିଭୁଜ DEFଟି ଅଙ୍କନ କଲେ ଏବଂ ଦତ୍ତ ତଥ୍ୟ ଅନୁଯାୟୀ BC ବାହୁଟି EF ବାହୁ ସହ ସର୍ବସମ ହେବ। ବର୍ତ୍ତମାନ ଆମେ EF ର ଯେଉଁ ପାର୍ଶ୍ୱରେ D ବିନ୍ଦୁଟି ରହିଅଛି, ତାହାର ବିପରୀତ ପାର୍ଶ୍ୱରେ କୋଣ FER ଅଙ୍କନ କରିବା। ଏଠାରେ ତୁମେ E ବିନ୍ଦୁରୁ R ବିନ୍ଦୁ ପ୍ରତି କୋଣ ଅଙ୍କନ ହୋଇଥିବା ଦେଖିପାରୁଥିବ। ଆମେ କୋଣଟି ଏପରି ଅଙ୍କନ କରିବା, ଯେପରିକି କୋଣ CBA ର ମୂଲ୍ୟ କୋଣ FER ର ମୂଲ୍ୟ ସହ ସମାନ ହେବ। ଅର୍ଥାତ୍ ପ୍ରଥମ ତ୍ରିଭୁଜଟିର B କୋଣଟିକୁ ନେଇ ଆମେ ଦ୍ୱିତୀୟ ତ୍ରିଭୁଜରେ କୋଣ FER ଟି ଅଙ୍କନ କଲେ। ଏହି ଅଙ୍କନ ଆଧାରରେ ଆମେ ପରବର୍ତ୍ତୀ ପ୍ରମାଣଟି କରିବା। ଏଠାରେ ଆମେ ପ୍ରଥମ ତ୍ରିଭୁଜ ABCଟି ଦେଖିପାରିବା ଏବଂ ଦ୍ୱିତୀୟରେ ଯେଉଁ ତ୍ରିଭୁଜଟି ଆମେ ଅଙ୍କନ କଲେ, DEF ତ୍ରିଭୁଜ ଏବଂ ଏହାର ତଳ ପାର୍ଶ୍ୱରେ ଥିବା FER କୋଣକୁ ଆମେ ଦେଖିପାରିବା। ଦ୍ୱିତୀୟ ତ୍ରିଭୁଜଟିରେ ଆମେ ଯେଉଁ କୋଣ FER ଅଙ୍କନ କଲେ, ସେଠାରେ ଆମେ G ଏପରି ଏକ ବିନ୍ଦୁ ନେବା, ଯେପରିକି ପ୍ରଥମ ତ୍ରିଭୁଜର ବାହୁ AB ର ଦୈର୍ଘ୍ୟ ଦ୍ୱିତୀୟ ତ୍ରିଭୁଜଟିରେ EG ର ଦୈର୍ଘ୍ୟ ସହ ସମାନ ହେବ। ବର୍ତ୍ତମାନ ଆମେ ପ୍ରମାଣରେ ଦେଖିବା ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ GEF ମଧ୍ୟରେ AB ସର୍ବସମ GE, ଯେହେତୁ ଆମେ ଅଙ୍କନଟି ଦ୍ୱାରା AB ସର୍ବସମ GE ଟି ଅଙ୍କନ କଲେ। ପୁଣି ଆମେ ଦେଖିବା ଯେ ପ୍ରଥମ ତ୍ରିଭୁଜର କୋଣ CBA ଟି ଦ୍ୱିତୀୟ ତ୍ରିଭୁଜର କୋଣ FEG ସହ ସମାନ, କାରଣ ଅଙ୍କନ ଦ୍ୱାରା ଆମେ ଉଭୟ କୋଣଟିକୁ ସମାନ ନେଇ ଅଙ୍କନଟି କରିଥିଲେ ଏବଂ ଦତ୍ତ ଅଛି ଯେ ବାହୁ ଦୁଇଟି ସର୍ବସମ, ଅର୍ଥାତ୍ BC ସର୍ବସମ EF। ଏହି ତଥ୍ୟ ଆଧାରରେ ଆମେ କହିପାରିବା ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ GEF ଉଭୟ ସର୍ବସମ ଅଟନ୍ତି। ଅର୍ଥାତ୍ ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ବା ବାକୋବା ସ୍ୱୀକାର୍ଯ୍ୟକୁ ନେଇ ଆମେ କହିପାରିବା ଯେ ABC ତ୍ରିଭୁଜ ଏବଂ GEF ତ୍ରିଭୁଜଟି ସର୍ବସମ ଅଟନ୍ତି। ଯେହେତୁ ଉଭୟ ତ୍ରିଭୁଜ ସର୍ବସମ ହେବେ, ତେଣୁ ଆମେ ଏଠାରେ ଲକ୍ଷ୍ୟ କରିବା ଯେ କୋଣ EGF is equal to କୋଣ BAC ହେବ ଏବଂ GF is equal to AC ହେବ। ଅର୍ଥାତ୍ GF is equal to DF ବୋଲି ମଧ୍ୟ ଆମେ ଲେଖିପାରିବା, କାରଣ ଆମେ ଜାଣିଛୁ AC is equal to DF ଅଟେ। ଯେହେତୁ ଉଭୟ ତ୍ରିଭୁଜର ବାହୁଗୁଡ଼ିକ ସର୍ବସମ ବୋଲି ଆମକୁ ଦତ୍ତ ଅଛି, ତେଣୁ ଆମେ ଏଠାରେ ଲେଖିଲେ GF is equal to DF। ପୁନଶ୍ଚ ଆମେ ଦେଖିବା ଯେ ପ୍ରଥମ ତ୍ରିଭୁଜର AB is equal to ଦ୍ୱିତୀୟ ତ୍ରିଭୁଜରେ GE ହେଉଛି। ଏହା ଆମେ ଅଙ୍କନରେ ପ୍ରମାଣ କରିଥିଲେ। ଅର୍ଥାତ୍ ଆମେ କହିପାରିବା GE is equal to DE ଅଟେ, କାରଣ AB ଏବଂ ଦ୍ୱିତୀୟ ତ୍ରିଭୁଜରେ DE ର ଦୈର୍ଘ୍ୟ ସମାନ ଅଟେ। ତେଣୁ ଆମେ AB is equal to GE is equal to DE ବୋଲି ଲେଖିପାରିବା। ପୁନଶ୍ଚ ଆମେ କହିପାରିବା ଯେ କୋଣ FDG is equal to କୋଣ FGD ଅଟେ ଏବଂ କୋଣ EDG is equal to କୋଣ EGD ଅଟେ। ଏହା ତୁମେମାନେ ଭଲ ଭାବରେ ଉଭୟ ଚିତ୍ରରୁ ଲକ୍ଷ୍ୟ କରିପାର। ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ସମୀକରଣଟିକୁ ଆମେ ଯଦି ଯୋଗ କରିବା, ଆମକୁ ମିଳିବ କୋଣ FDG ଯୋଗ କୋଣ EDG is equal to କୋଣ FGD ଯୋଗ କୋଣ EGD। ଏହି ସମୀକରଣଟିରେ ଉଭୟ ପାର୍ଶ୍ୱରେ ଯେଉଁ କୋଣ EDG ରହିଅଛି, ତାହାକୁ ଆମେ ବାହାର କରିଦେବା ଦ୍ୱାରା ଆମକୁ ମିଳିବ କୋଣ EDF। Is equal to କୋଣ EGF ଇମ୍ପ୍ଲାଇଜ୍ ଆମେ ଲେଖିପାରିବା ଯେ କୋଣ EGF is equal to କୋଣ EDF। ଏହାକୁ ଆମେ ପଞ୍ଚମ ସମୀକରଣ ଭାବରେ ଗ୍ରହଣ କରିବା। ବର୍ତ୍ତମାନ ତ୍ରିଭୁଜ GEF ଏବଂ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ ଆମେ ଦେଖିବା GF is equal to DF। ଏହା ଆମେ ପ୍ରଥମ ସମୀକରଣରୁ ପାଇଛୁ ଏବଂ GE is equal to DE, ଏହା ଆମେ ଦ୍ୱିତୀୟ ସମୀକରଣରୁ ପାଇଲେ ଏବଂ ପଞ୍ଚମ ସମୀକରଣରୁ ଆମେ ପାଇଲେ ଯେ କୋଣ EGF is equal to କୋଣ EDF ଅଟେ। ବର୍ତ୍ତମାନ ଏହି ତିନୋଟି ସମୀକରଣର ବ୍ୟବହାର କରି ଆମେ ଲେଖିପାରିବା, ତ୍ରିଭୁଜ GEF ଟି ତ୍ରିଭୁଜ DEF ସହ ସର୍ବସମ ଅଟେ ଏବଂ ଏହା ବାକ ବା ସ୍ୱୀକାର୍ଯ୍ୟର ଅଧୀନ ଅଟେ। କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିଥିଲେ ଯେ ତ୍ରିଭୁଜ ABC ଟି ତ୍ରିଭୁଜ GEF ସହ ସର୍ବସମ ଅଟେ ଏବଂ ଆମେ ବର୍ତ୍ତମାନ ପ୍ରମାଣ କଲେ ଯେ ତ୍ରିଭୁଜ GEF ଟି ତ୍ରିଭୁଜ DEF ସହ ସର୍ବସମ ଅଟେ। ଏହି ଉଭୟ ତଥ୍ୟକୁ ବ୍ୟବହାର କରି ଆମେ କହିପାରିବା ଯେ ତ୍ରିଭୁଜ ABC ଟି ତ୍ରିଭୁଜ DEF ସହ ମଧ୍ୟ ସର୍ବସମ ଅଟେ। ଏହିପରି ଭାବରେ ଆମେ ପ୍ରମାଣ କଲେ ଯେ ଦୁଇଟି ତ୍ରିଭୁଜର ଯଦି ତିନୋଟି ଯାକ ବାହୁ ସର୍ବସମ ହୋଇଥିବେ, ତେବେ ଉଭୟ ତ୍ରିଭୁଜ ସର୍ବସମ ଅଟନ୍ତି। ବର୍ତ୍ତମାନ ଆମେ ଉପପାଦ୍ୟ 15 ବିଷୟରେ ଆଲୋଚନା କରିବା। ଉପପାଦ୍ୟ 15 କହେ ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଉପପାଦ୍ୟ 14ରେ ଆମେ ଦେଖିଥିଲେ ଯେ ତିନୋଟି ବାହୁର ଦୈର୍ଘ୍ୟ ଯଦି ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସହ ସର୍ବସମ ହୁଏ, ତେବେ କିପରି ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ଏଠାରେ ଆମେ ଦେଖିବା, ତ୍ରିଭୁଜଟିର କର୍ଣ୍ଣ ଏବଂ ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ଉଭୟ ସମକୋଣୀ ତ୍ରିଭୁଜ କିପରି ସର୍ବସମ ହେବେ। ଏଠାରେ ପ୍ରଥମ ତଥ୍ୟ ଆମେ ଦେଖିବା ଯେ ଉଭୟ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଅଟନ୍ତି। ଅର୍ଥାତ୍ ଆମ ପାଖରେ ଗୋଟିଏ ସର୍ବସମତା ରହିଅଛି କି ଉଭୟ ତ୍ରିଭୁଜର ଗୋଟିଏ କୋଣ ସର୍ବସମ ହେବ, ଅର୍ଥାତ୍ ଉଭୟ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେବ। ପ୍ରଥମେ ଆମେ ଅଙ୍କନଟି କରିବା। ପ୍ରଥମ ତ୍ରିଭୁଜ ABC ଟି ଆମେ ଅଙ୍କନ କଲେ। ଏଠାରେ ଆମେ ଦେଖିପାରିବା, B ବିନ୍ଦୁରେ ଯେଉଁ କୋଣଟି ଉତ୍ପନ୍ନ ହେଉଛି ତାହା ସମକୋଣ ଅଟେ ଏବଂ ଦ୍ୱିତୀୟ ତ୍ରିଭୁଜ DEF ଟି ଆମେ ଅଙ୍କନ କରିବା। ଏଠାରେ ଆମେ ଦେଖିବା, E ବିନ୍ଦୁରେ ଯେଉଁ କୋଣଟି ଅଙ୍କନ ହେଉଛି ତାହା ଏକ ସମକୋଣ ଅଟେ। ଆମେ ଲକ୍ଷ୍ୟ କରିପାରିବା ଯେ ଦତ୍ତ ତଥ୍ୟ ଅନୁଯାୟୀ ଏହାର କର୍ଣ୍ଣଗୁଡ଼ିକ ସର୍ବସମ, ଅର୍ଥାତ୍ AC ଏବଂ DF ଉଭୟ ସର୍ବସମ ଅଟନ୍ତି ଏବଂ ପ୍ରଥମ ତ୍ରିଭୁଜର AB ବାହୁ ଏବଂ ଦ୍ୱିତୀୟ ତ୍ରିଭୁଜର DE ବାହୁ ସର୍ବସମ ଅଟନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ତ୍ରିଭୁଜରେ FE ଉପରେ ଏକ ବିନ୍ଦୁ G ନେବା, ଯେପରିକି BC is equal to EG ହେବ ଏବଂ ଆମେ DG ଟି ଅଙ୍କନ କରିବା। ଦ୍ୱିତୀୟ ଚିତ୍ରରୁ ତୁମେ ସ୍ପଷ୍ଟ ଭାବରେ ଅଙ୍କନ ପ୍ରକ୍ରିୟାଟିକୁ ଦେଖିପାରୁ। ବର୍ତ୍ତମାନ ଏହି ଅଙ୍କନର ଆଧାରରେ ଆମେ ପ୍ରମାଣଟିକୁ କରିବା। ଏଠାରେ ଆମେ ଲକ୍ଷ୍ୟ କରିବା ଯେ କୋଣ DEF ଯୋଗ କୋଣ DEG is equal to 180 degree ହେବ, କାରଣ କୋଣ DEF ଏବଂ କୋଣ DEG ଉଭୟ ସନ୍ନିହିତ ପରିପୂରକ କୋଣ ଅଟନ୍ତି। ଆମେ ଜାଣିଛେ, ଦୁଇଟି ସନ୍ନିହିତ ପରିପୂରକ କୋଣର ସମଷ୍ଟି 180 ଡିଗ୍ରୀ ଅଟେ। କିନ୍ତୁ ଏଠାରେ ଆମେ ଦେଖିବା ଯେ କୋଣ DEF ଟି 90 ଡିଗ୍ରୀ ଅଟେ, ତେଣୁକରି କୋଣ DEG ଟି ମଧ୍ୟ 90 ଡିଗ୍ରୀ ହେବ। କାରଣ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ଅଟେ, ତେଣୁ E ବିନ୍ଦୁରେ ଉତ୍ପନ୍ନ ହେଉଥିବା ଉଭୟ ସନ୍ନିହିତ ପରିପୂରକ କୋଣର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ ପ୍ରମାଣ କରିବା ଯେ AB is equal to DE, ଯାହାକି ଆମକୁ ଦତ୍ତ ଅଛି, BC is equal to EG, ଏହା ଆମେ ଅଙ୍କନ କରି ଜାଣିଲେ ଏବଂ କୋଣ ABC is equal to କୋଣ DEG is equal to 90 degree ଅଟେ, କାରଣ ଉଭୟ ସନ୍ନିହିତ ପରିପୂରକ କୋଣ ଅଟନ୍ତି ଏବଂ ଉଭୟ ଏକ ସମକୋଣ ଅଟନ୍ତି। ଏହି ତିନୋଟି ତଥ୍ୟ ଆଧାରରେ ଆମେ କହିପାରିବା, ତ୍ରିଭୁଜ ABC ଟି ତ୍ରିଭୁଜ DEG ସହ ସର୍ବସମ ଅଟେ ଏବଂ ଏହା ବାକ୍ ଓ ବା ସ୍ୱୀକାର୍ଯ୍ୟର ଅଧୀନ ଅଟେ। ପୁନଶ୍ଚ ଆମେ ଲେଖିପାରିବା, AC is equal to DG implies DG is equal to DF ହେବ, କାରଣ ଆମେ ଜାଣିଅଛୁ AC is equal to DF ଅଟେ ଏବଂ ସର୍ବସମତା ଦ୍ୱାରା ଆମେ କହିପାରିବା AC equal to DG ଅଟେ। ତେଣୁ ଆମେ ଉଭୟ ତଥ୍ୟକୁ ବ୍ୟବହାର କରି କହିପାରିବା, DG is equal to DF ଅଟେ। ତେଣୁକରି D ବିନ୍ଦୁରେ ଥିବା କୋଣ ଦ୍ୱୟ, ଅର୍ଥାତ୍ କୋଣ DGE ଏବଂ କୋଣ DFE ଉଭୟ ସମାନ ହେବେ। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2କୁ ବ୍ୟବହାର କରି ଆମେ ଲେଖିପାରିବା, କୋଣ ACB, ଅର୍ଥାତ୍ ପ୍ରଥମ ତ୍ରିଭୁଜର କୋଣ ACB ଟି ଦ୍ୱିତୀୟ ତ୍ରିଭୁଜର କୋଣ DFE ସହ ସମାନ ହେବ। ବର୍ତ୍ତମାନ ଆମେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ମଧ୍ୟରେ ଦେଖିବା ଯେ କୋଣ ACB ଟି କୋଣ DFE ସହ ସମାନ ଅଟେ। ଏହାକୁ ଆମେ ବର୍ତ୍ତମାନ ପ୍ରମାଣ କଲେ। କୋଣ ABC ଟି କୋଣ DEF ସହ ସମାନ ଅଟେ। ଏହା ଦତ୍ତ ଅଛି, କାରଣ ଉଭୟ କୋଣ 90 ଡିଗ୍ରୀ ଅଟନ୍ତି, ସମକୋଣ ଅଟନ୍ତି ଏବଂ AC is equal to DF ଅଟେ। ଏହା ଦତ୍ତ ଅଛି। ଏହି ତଥ୍ୟ ଗୁଡ଼ିକୁ ନେଇ ଆମେ କହିପାରିବା ଯେ ତ୍ରିଭୁଜ ABC ଟି ତ୍ରିଭୁଜ DEF ସହ ସର୍ବସମ ଅଟେ। ଏଠାରେ କୋ କୋ ବା ସର୍ବସମତାକୁ ବ୍ୟବହାର କରି ଆମେ ଉଭୟ ତ୍ରିଭୁଜର ସର୍ବସମତା ପ୍ରମାଣିତ କରିପାରିଲେ। ଏହିପରି ଭାବରେ ଆମେ ଉପପାଦ୍ୟ 15ଟିର ପ୍ରମାଣଟିକୁ ସମ୍ପୂର୍ଣ୍ଣ କଲେ। ବର୍ତ୍ତମାନ ଆମେ ଉପପାଦ୍ୟ 16 ସମ୍ପର୍କରେ କିଛି ଆଲୋଚନା କରିବା। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ କ୍ଷୁଦ୍ରତର ଅଟେ। ଏହି ପ୍ରମାଣଟିକୁ କିପରି କରିବା, ତାହା ଆମେ ଏଠାରେ ଲକ୍ଷ୍ୟ କରିବା। ଦତ୍ତ ଅଛି ଯେ ତ୍ରିଭୁଜ ABC ରେ ବୃହତ୍ତର ବାହୁଟି ହେଉଛି AC। ଏହା AB ଠାରୁ ବଡ଼, ଅର୍ଥାତ୍ AC is greater than AB। ଏବଂ ଆମକୁ ପ୍ରମାଣ କରିବାର ଅଛି ଯେ କୋଣ ABC ଟି କୋଣ ACB ଠାରୁ ବଡ଼ ଅଟେ। ବର୍ତ୍ତମାନ ଏହି ପ୍ରମାଣଟିକୁ ଆମେ କିପରି କରିବା, ତାହା ଆମେ ଦେଖିବା। ପ୍ରଥମେ ଆମେ ଏହି ପ୍ରମାଣଟି କରିବା ପାଇଁ AB ର ଦୈର୍ଘ୍ୟ ବିଶିଷ୍ଟ AD ଅଙ୍କନ କରିବା। ଏଠାରେ ତୁମେ ଦେଖିପାରୁଥିବ, AB ଏବଂ AD ର ଦୈର୍ଘ୍ୟ ସମାନ ଅଟେ। ତ୍ରିଭୁଜ ABD ରେ AB ଏବଂ AD ର ଦୈର୍ଘ୍ୟ ସମାନ ଅଟେ। ତେଣୁକରି ଆମେ କହିପାରିବା, କୋଣ ABD ଟି କୋଣ ADB ସହ ସର୍ବସମ ଅଟେ। ଅର୍ଥାତ୍ ABD ତ୍ରିଭୁଜରେ B ବିନ୍ଦୁରେ ଉତ୍ପନ୍ନ ହେଉଥିବା କୋଣଟି D ବିନ୍ଦୁରେ ଉତ୍ପନ୍ନ ହେଉଥିବା କୋଣ ସହ ସର୍ବସମ ଅଟେ। କିନ୍ତୁ ଏଠାରେ ଆମେ ଦେଖିବା, ତ୍ରିଭୁଜ BDC ପାଇଁ ADB ଟି ଏକ ବହିସ୍ଥ କୋଣ ଅଟେ ଏବଂ ACB ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଅଟେ। ଅତଏବ ଆମେ ଲେଖିପାରିବା ଯେ କୋଣ ADB ଟି କୋଣ ACB ଠାରୁ ବୃହତ୍ତମ ଅଟେ, କାରଣ ସର୍ବଦା ବହିସ୍ଥ କୋଣଟି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତମ ଅଟେ। ଏହା ଆମେ ପୂର୍ବରୁ ପଢ଼ିଅଛୁ। ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ସମୀକରଣର ବ୍ୟବହାର କରି ଆମେ ଲେଖିପାରିବା ଯେ କୋଣ ABD ଟି କୋଣ ACB ଠାରୁ ବୃହତ୍ତମ ଅଟେ। କିନ୍ତୁ ଆମେ ଜାଣିଅଛୁ ଯେ କୋଣ ABC ଯୋଗ କୋଣ DBC is equal to କୋଣ ABC ଅଟେ। ଯେହେତୁ D ଟି ABC କୋଣର ଅନ୍ତସ୍ଥ ବିନ୍ଦୁ ଅଟେ, ତେଣୁକରି ଆମେ ଦେଖିପାରିବା, କୋଣ ABC ଯୋଗ କୋଣ DBC is equal to କୋଣ ABC ଅଟେ। ଅତଏବ ଆମେ ଲେଖିପାରିବା ଯେ କୋଣ ABC ଟି କୋଣ ACB ଠାରୁ ବୃହତ୍ତମ ଅଟେ। ଗୋଟିଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ବୃହତ୍ତମ ପରିମାଣ ବିଶିଷ୍ଟ ଅଟେ ବୋଲି ଏହିପରି ଭାବରେ ଆମେ ପ୍ରମାଣ କରିପାରିବା। ବର୍ତ୍ତମାନ ଆମେ ଉପପାଦ୍ୟ 17 ସମ୍ପର୍କରେ କିଛି ଆଲୋଚନା କରିବା। ଏଠାରେ କୁହାଯାଇଅଛି ଯେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ, ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟଟି କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ପରିମାଣ ଠାରୁ ବୃହତ୍ତର ଅଟେ। ଆମେ ଉପପାଦ୍ୟ 16ରେ ପ୍ରମାଣ କଲେ ଯେ ବୃହତ୍ତର ବାହୁର ସମ୍ମୁଖୀନ କୋଣର ପରିମାଣ ବୃହତ୍ତମ ହେବ। ଠିକ୍ ସେହିପରି ଭାବରେ ଏଠାରେ ଆମେ ପ୍ରମାଣ କରିବା ଯେ ବୃହତ୍ତର କୋଣର ସମ୍ମୁଖୀନ ବାହୁର ପରିମାଣ ସର୍ବଦା ବୃହତ୍ତର କିପରି ହେବ। ଏହି ପ୍ରମାଣଟି କିପରି କରିବା, ତାହା ଆମେ ଏଠାରେ ଆଲୋଚନା କରିବା। ଗୋଟିଏ ତ୍ରିଭୁଜ ABC ରେ AC ଏବଂ AB ସର୍ବଦା ବାସ୍ତବ ସଂଖ୍ୟା ହେବେ, କାରଣ AC ଏବଂ AB ର ଦୈର୍ଘ୍ୟ ସର୍ବଦା ଯୋଗାତ୍ମକ ହେବ ଏବଂ ଏହା ବାସ୍ତବ ସଂଖ୍ୟା ସେଟ୍ ଅନ୍ତର୍ଗତ। ଯେହେତୁ AC ଏବଂ AB ଦୁଇଟି ବାହୁ ବାସ୍ତବ ସଂଖ୍ୟା ସେଟ୍ ଅନ୍ତର୍ଗତ, ଆମେ କହିପାରିବା ଆମ ପାଖରେ ତିନୋଟି ସମ୍ଭାବ୍ୟତା ରହିଅଛି। ସେଗୁଡ଼ିକ ହେଲା, AC is equal to AB ହେଇପାରେ କିମ୍ବା AC AB ଠାରୁ ଛୋଟ ହେଇପାରେ। କିମ୍ବା AC AB ଠାରୁ ବଡ଼ ହୋଇପାରେ। ଏହି ତିନୋଟି ସମ୍ଭାବନା ମଧ୍ୟରୁ କୌଣସି ଗୋଟିଏ ସମ୍ଭାବନାଟି ପ୍ରଯୁଜ୍ୟ ହୋଇପାରେ। ଯଦି AC is equal to AB ହୁଏ, ତେବେ କୋଣ ABC ର ପରିମାଣ କୋଣ ACB ର ପରିମାଣ ସହ ସମାନ ହେବ। କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିଥିଲେ ଯେ କୋଣ ABC ର ପରିମାଣଟି କୋଣ ACB ର ପରିମାଣ ଠାରୁ ବୃହତ୍ତମ ଅଟେ। ଉପରୋକ୍ତ ଉଭୟ ପରିସ୍ଥିତି କେବେ ମଧ୍ୟ ଏକା ସାଙ୍ଗରେ ସମ୍ଭବ ହୋଇପାରିବ ନାହିଁ। ଯଦି AC is equal to AB ହୁଏ, ତେବେ ଆମେ ଜାଣିଛୁ ଯେ କୋଣ ABC ଟି କୋଣ ACB ସହ ସମାନ ହେବ। କିନ୍ତୁ ଆମେ ପ୍ରମାଣ କରିଅଛୁ ଯେ କୋଣ ABC ଟି କୋଣ ACB ଠାରୁ ବଡ଼ ହେବ। ଉଭୟ ଉକ୍ତି ଏକା ସାଙ୍ଗରେ କେବେ ମଧ୍ୟ ସମ୍ଭବପର ହେବ ନାହିଁ। ତେଣୁ ଆମେ ଲେଖିପାରିବା ଯେ AC ବାହୁଟି AB ବାହୁଠାରୁ ସର୍ବଦା ବୃହତ୍ତମ ହେବ। ଏଠାରେ ଆମେ ପ୍ରମାଣ କଲେ ଯେ ଯଦି ଗୋଟିଏ କୋଣଟି ବୃହତ୍ତମ ହୁଏ, ତେବେ ଏହାର ସମ୍ମୁଖୀନ ବାହୁଟି ମଧ୍ୟ ବୃହତ୍ତମ ହେବ। ଏଠାରେ କୋଣ ABC ଟି ବୃହତ୍ତମ କୋଣ ଅଟେ, କାରଣ ଏହା କୋଣ ACB ଠାରୁ ବଡ଼ ଅଟେ। ତେଣୁ ଏହାର ସମ୍ମୁଖୀନ ବାହୁ AC ଟି ସର୍ବଦା AB ବାହୁଠାରୁ ବୃହତ୍ତମ ହେବ। ଏହା ହିଁ ଆମର ଉପପାଦ୍ୟ 17ର ଆବଶ୍ୟକୀୟ ପ୍ରମାଣ ଅଟେ। ବର୍ତ୍ତମାନ ଆମେ ଉପପାଦ୍ୟ 18 ବିଷୟରେ କିଛି ଆଲୋଚନା କରିବା। ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ଅଟେ। ଏହାକୁ ଆମେ କିପରି ପ୍ରମାଣ କରିବା, ତାହା ଏଠାରେ ଆମେ ଦେଖିବା। ଦତ୍ତ ଅଛି ଯେ ABC ଏକ ତ୍ରିଭୁଜ ଅଟେ। ଏଠାରେ ତୁମେ ABC ତ୍ରିଭୁଜଟିକୁ ଦେଖିପାରୁଥିବ। ଆମକୁ ପ୍ରମାଣ କରିବାର ଅଛି ଯେ AB ଯୋଗ AC ସର୍ବଦା BC ଠାରୁ ବଡ଼ ହେବ କିମ୍ବା AB ଯୋଗ BC ସର୍ବଦା AC ଠାରୁ ବଡ଼ ହେବ କିମ୍ବା AC ଯୋଗ BC ସର୍ବଦା AB ଠାରୁ ବଡ଼ ହେବ। ଅର୍ଥାତ୍ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ନେଇ ଆମେ ଏହାର ଦୈର୍ଘ୍ୟର ସମଷ୍ଟି ଯଦି ବାହାର କରିବା, ତେବେ ଏହା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସର୍ବଦା ବଡ଼ ହେବ। ଏହାକୁ ପ୍ରମାଣ କରିବା ପାଇଁ ଆମେ ପ୍ରଥମେ ଅଙ୍କନ କରିବା। ଆମେ BA ଉପରେ D ଏପରି ଏକ ବିନ୍ଦୁ ନେବା, ଯେପରିକି BAD ଏକ ରୈଖିକ ହେବେ ଏବଂ AD ର ଦୈର୍ଘ୍ୟ AC ର ଦୈର୍ଘ୍ୟ ସହ ସମାନ ହେବ। ବର୍ତ୍ତମାନ ଆମେ ଏହି D ବିନ୍ଦୁଟି ନେଇ ସାରିଲା ପରେ CD ଅଙ୍କନ କରିବା। ଏଠାରେ ତୁମେମାନେ D ବିନ୍ଦୁ ଦେଖିପାରୁଥିବ। AD ଏବଂ AC ର ଦୈର୍ଘ୍ୟ ସମାନ ବୋଲି ଏଠାରେ ସୂଚାଇ ଦିଆଯାଇଛି ଏବଂ CD କିପରି ଅଙ୍କନ କରାଯାଇଅଛି, ତାହା ତୁମେମାନେ ଲକ୍ଷ୍ୟ କରିପାରୁଛ। ବର୍ତ୍ତମାନ ଏହି ପ୍ରମାଣଟିକୁ ଆମେ କରିବା। B ବିନ୍ଦୁ ଏବଂ D ବିନ୍ଦୁର ମଧ୍ୟବର୍ତ୍ତୀ ଏକ ବିନ୍ଦୁ A ହୋଇଥିବାରୁ ଆମେ କହିପାରିବା ଯେ କୋଣ BCD ର ଅନ୍ତସ୍ଥ ବିନ୍ଦୁ A ଅଟେ। ଯେହେତୁ A ଏବଂ D ବିନ୍ଦୁ ଦ୍ୱୟ BC ର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ A O B ବିନ୍ଦୁ ଦ୍ୱୟ CD ର ଏକ ପାର୍ଶ୍ୱରେ ଅବସ୍ଥିତ, ତେଣୁକରି ଆମେ ଲେଖିପାରିବା କୋଣ BCD is equal to କୋଣ ACB ଯୋଗ କୋଣ ACD। ତୁମେମାନେ ଏଠାରେ ଲକ୍ଷ୍ୟ କରିପାରୁଥିବ, C ବିନ୍ଦୁଟି B ବିନ୍ଦୁ ସହ BC ଦ୍ୱାରା ସଂଶ୍ଳିଷ୍ଟ, A ବିନ୍ଦୁ ସହ AC ଦ୍ୱାରା ସଂଯୁକ୍ତ ଏବଂ D ବିନ୍ଦୁ ସହ CD ଦ୍ୱାରା ସଂଯୁକ୍ତ। ତେଣୁକରି ଏହି କୋଣ BCD ଟି ଦୁଇଟି କୋଣର ସମଷ୍ଟି ହେବ। ସେହି ଦୁଇଟି କୋଣ ହେଲେ ACB ଏବଂ ACD। ଏଠାରେ ସେହି ଜିନିଷ ଆମେ ଲେଖିଲୁ ଯେ କୋଣ BCD is equal to କୋଣ ACB plus କୋଣ ACD। ତେଣୁକରି ଏଠାରେ ଆମେ କହିପାରିବା ଯେ କୋଣ BCD ଟି ଏହି ଉଭୟ ଦୁଇଟି କୋଣ ମଧ୍ୟରୁ କୌଣସି ଗୋଟିଏ କୋଣ ଠାରୁ ବୃହତ୍ତର ଅଟେ। ଯେହେତୁ କୋଣ BCD ଟି ଦୁଇଟି କୋଣର ସମଷ୍ଟି ଅଟେ, ତେଣୁ ଆମେ କହିପାରିବା ଯେ BCD କୋଣଟି ଯେକୌଣସି କୋଣ ଯଦି ଆମେ ନେବା ACB ଏବଂ ACD ମଧ୍ୟରୁ, ତେବେ ସେହି କୋଣ ଠାରୁ ବୃହତ୍ତମ ହେବେ। ଯଦି ଆମେ କେବଳ କୋଣ ACD କୁ ନେବା ଏବଂ ଏହାକୁ BCD ସହ ତୁଳନା କରିବା, ତେବେ ଆମେ ଦେଖିବା ଯେ କୋଣ BCD ଟି ସର୍ବଦା କୋଣ ACD ଠାରୁ ବଡ଼ ହେବ ଏବଂ ଅଙ୍କନ ଅନୁଯାୟୀ ଆମେ କହିପାରିବା ଯେ AC is equal to AD ଅଟେ। ତେଣୁ ଏହା ସହ ସଂଶ୍ଳିଷ୍ଟ କୋଣ ADC ଟି କୋଣ ACD ସହ ସମାନ ହେବ। ତେଣୁକରି ଆମେ କହିପାରିବା ଯେ କୋଣ BCD ଟି କୋଣ ADC ଠାରୁ ବଡ଼ ଅଟେ, କାରଣ ପ୍ରଥମେ ଆମେ ଦେଖିଲେ କୋଣ BCD ଟି କୋଣ ACD ଠାରୁ ବଡ଼ ଅଟେ। ଏହାପରେ ଆମେ ଦେଖିଲେ ଯେ କୋଣ ACD ଟି କୋଣ ADC ସହ ସମାନ ଅଟେ। ତେଣୁ ଯଦି ଆମେ ACD ଜାଗାରେ କୋଣ ADC ର ମୂଲ୍ୟକୁ ସ୍ଥାପନ କରିବା, ତେବେ ଆମେ କହିପାରିବା କୋଣ BCD ଟି ସର୍ବଦା କୋଣ ADC ଠାରୁ ବଡ଼ ହେବ। ଅର୍ଥାତ୍ BCD is greater ଦେନ୍ କୋଣ BDC। ADC କୋଣ ଯାହା, BDC କୋଣଟି ମଧ୍ୟ ତାହା। ତେଣୁ ଆମେ ADC ଜାଗାରେ BDC ଲେଖିଲେ କହିପାରିବା ଯେ କୋଣ BCD ଟି କୋଣ BDC ଠାରୁ ସର୍ବଦା ବଡ଼ ହେବ। ବର୍ତ୍ତମାନ ଏହା ସହ ସଂଶ୍ଳିଷ୍ଟ ବାହୁ ଗୁଡ଼ିକର ଉପସ୍ଥାପନ କଲେ ଆମେ ଜାଣିବା ଯେ ବାହୁ BD ଟି ସର୍ବଦା BC ଠାରୁ ବଡ଼ ହିଁ ହେବ। ଇମ୍ପ୍ଲାଇଜ୍ ଆମେ ଲେଖିପାରିବା AB ଯୋଗ AD is greater than BC, କାରଣ ବାହୁ BD ଟି AB ବାହୁ ପ୍ଲସ୍ AD ବାହୁର ସମଷ୍ଟି ଅଟେ। ତେଣୁ BD ବାହୁ ଜାଗାରେ ଆମେ AB plus AD ଲେଖିବା ଦ୍ୱାରା ପାଇବା ଯେ AB plus AD is greater than BC ଅଟେ। ଏବଂ ଯେହେତୁ AD ର ମୂଲ୍ୟ AC ର ମୂଲ୍ୟ ସହ ସମାନ ଅଟେ, ତେଣୁ ଆମେ AD ଜାଗାରେ AC ର ମୂଲ୍ୟ ପକାଇବା ଦ୍ୱାରା ଲେଖିପାରିବା AB ଯୋଗ AC is greater than BC। ଏହା ହିଁ ଆମର ଆବଶ୍ୟକୀୟ ପ୍ରମାଣ ଅଟେ। ଅର୍ଥାତ୍ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ସର୍ବଦା ତୃତୀୟ ବାହୁଠାରୁ ବୃହତ୍ତମ ହେବ। ଏହି ବିଷୟରେ ଆମେ ଉପପାଦ୍ୟ 14ରୁ ନେଇ ଉପପାଦ୍ୟ 18 ବିଷୟରେ ବିଶେଷ ଭାବରେ ଆଲୋଚନା କଲେ ଏବଂ ଏହା ସହିତ ଆମେ ତ୍ରିଭୁଜର ସର୍ବସମତା ବିଷୟଟିକୁ ସମାପ୍ତ କରିପାରିଲେ।